यह आम गर्वर विषय से आज समस्ते प्रफुल्लित आनंदित गौरवान्वित से शिवक प्रशंसा हार्दिक अभिनंदन नवनीत चौरम गोपांगनानं जदकुलचौरम अनेक जन्मार्थे मोहान्ध पुण्ये विषयाभितप्ते कराम्बलम समस्त सहकर्मी मान सहयोग नवा गार्डियन मान सहयोग नवा सीआरसी मान सहयोग नवा एवं रिटायर्ड होइतले सार मान सहयोग नवा ता निश्चित भाव में स्कूल सब क्षेत्र में डेवलपमेंट हो पारे। ये गोटे पिला नुह दुईटा पिला नुह आम 27टा स्कूल पिला गोटे गोटे पिला आम A1 बाहर करवा एमती कि सुकिंदा बाटी नुह जाजपुर जिले में ना रखा आम सारा ओडिशा में ना रखा। मंडल शिक्षा कार्यालय कर्मचारी वृंद सीआरसी भाई शिक्षक शिक्षक भाई सुमंत सार एवं श्रद्धेय शिवम एवं इंद्रजीत तत्सहित मोर सहकर्मी सीएससी अफिसर कर्मकर्ता शुभेच्छा तत्सहित इंद्रजीत और शिवम जो आम ब्लक ना रखी शुभेच्छा और शुभकामना ता विषय कौन कही से ना लिखा षष्ठ से टैलेंट एमती कि पाठ जी दिखाई किसी लिखे दी धाड़ी से 4 धाड़ी लिखी ऑनलाइन स्मार्ट बोर्ड जो पाठ पढ़े किसी डाउनलोड देखी से एक्सट्रा किसी लिखी जोटा कि आशा करूँ जहाँ पढ़ी तार लक्ष्य से जाओ तार लक्ष्य उच्च लक्ष्य अच्छी उपस्थित बीएसआर मो घनिष्ठ प्रणाम जना कहीं गुरु हूँ मनुष्यर निर्मादाता गुरु बिना ये समाज कहीं अग्रगति कर पारती आज जीवन में जिते महान पुरुष सब सुंदर करते समस्ते किसी कहती मुझे आसी केवे आसनी प्रथम तो मो हाईस्कूल मो पु द्वारा मुझे चिन्हित जो एम स्कूल पु पढ़ुला से मैं स्कूल जाए प्रथम तो बड़ सार को मुझे चिन्हित मंडल शिक्षा अधिकारी प्रथम प्रणाम जनावि एवं अतिरिक्त मंडल शिक्षा अधिकारी अवर्धन सार एवं नमस्कार एवं शिक्षक शिक्षयित्री मानक प्रणाम जनावि आज ये सफलतार श्रेय तो कहले समस्त हाथ रही पक्षे समस्त प्रचेषा एवं आशीर्वाद जो मैं सफलता हासिल कर मात्र युधिष्ठ सार जी कि मत प्रत्यक्ष भाव में आज गाइड कर मत सब पढ़ापी जो टूल्स दरकार कौन आवश्यक जिनस से मत बारंबार पठाती से उपदेश भी दिखती बड़ सार आम बसंत सार को आम प्रिय श्रद्धा डाक बड़ सार पढ़ुलू माइनर स्कूल से सार सहित भी मोर कन्टाक्ट था सार भी मत बहुत भल भाव गाइड करती मोर सबकि कहले पाठ पढ़ा हिसाब से एवं केमी भल गोटे मनीष हम भल चरित्रवान मनीष हम से
ତାଙ୍କୁ ଧନ୍ୟବାଦ ଦେବି ଏବଂ ଏଥିପାଇଁ ମଧ୍ୟ ସେ ମୋତେ ପ୍ରଥମେ ଯେତେବେଳେ ରେଜଲ୍ଟଟା ବାହାରିଲା ମୁଁ ତାଙ୍କୁ ଫୋନ୍ କରିକି ପଚାରିଥିଲି ଯୋଗ ଦେବା ପାଇଁ ଇଚ୍ଛା କରୁଛି ଏବଂ ଭାରତରେ ଜନସେବା କରିବା ପାଇଁ ମୋର ପ୍ରବଳ ଇଚ୍ଛା ଯେ IAS ପରୀକ୍ଷା ଦେବା ପାଇଁ ମୋର ଅତି ପ୍ରିୟ ଶିକ୍ଷୟିତ୍ରୀମାନେ ମୁଁ ମୋର ସଫଳତାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଥମେ ବାପା ମାଆଙ୍କୁ ଦେବାକୁ ଚାହିଁବି। ତାପରେ ମୋର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ବିଶେଷ କରି ମୋର ପ୍ରଧାନ ଶିକ୍ଷକଙ୍କୁ ଦେବାକୁ ଚାହିଁବି। ଯେତେବେଳେ ମୋ ରେଜଲ୍ଟ ଆସିଥିଲା ସେତେବେଳେ ମୋର ଆଶା ଥିଲା 560 ରଖିବା, କିନ୍ତୁ ସେଥିରେ ମୋ 14 ମାର୍କ କମ୍ ରହିଥିଲା। ସେତେବେଳେ କିଛି ମଧ୍ୟ ହୋଇଥିଲା, କିନ୍ତୁ ତଥାପି ମୋର A1 ଗ୍ରେଡ୍ ରହିଥିଲା। ମୋର ସମସ୍ତେ କଲ୍ କରି ଜଣାଇଲେ ଭଲ ଲାଗିଲା। ମୋର ସ୍ନେହାଶୀର୍ବାଦ ଏବଂ ତାଙ୍କ ସହିତ ଉପସ୍ଥିତ ତାଙ୍କର ଅଭିଭାବକଙ୍କୁ ମୋର ନିହାତି ଭାବରେ ଶ୍ରଦ୍ଧା ସମ୍ମାନ, ଆଉ ତା ସହିତ ଉପସ୍ଥିତ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୋର ସମ୍ମାନ ଶୁଭେଚ୍ଛା। CRCCଙ୍କୁ ମୋର ଢେର ସାରା ଶୁଭକାମନା। ଏହି ଅବସରରେ ଯଦି କହିବି ବ୍ଲକ ଏଜୁକେସନ୍ ଅଫିସର ଭୂମିକା ବହୁତ କମ୍। ପ୍ରତ୍ୟକ୍ଷ ଭାବରେ ଏ ପିଲାଟି ଦ୍ୱୟଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ସଫଳତାର ନିହାତି ଭାବରେ ଶ୍ରେୟର ଅଧିକାରୀ, ଆଉ ବାପା ମାଆ ମଧ୍ୟ ସଫଳତାର ଶ୍ରେୟର ଅଧିକାରୀ। ତା ସହିତ ପିଲାଟିର ପରିଶ୍ରମ, এই ତିନୋଟି ଦ୍ୱୟର ମିଶ୍ରଣରେ এই ସଫଳତାରେ ଆମେ ଆଜି ପହଞ୍ଚି ପାରିଛେ ଏବଂ ଆଜି ହୋଲ୍ ସୁକିନ୍ଦା ବ୍ଲକର ଗୌରବ ଆମେ ପାଇସାରିଛେ। ତେଣୁ ଏହି ସଂକ୍ରାନ୍ତରେ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଏହି ଅବସରରେ ଦୁଇଟି ପିଲାଙ୍କ ପାଇଁ ମୋର ଗୋଟିଏ ଉପଦେଶ ରହିବ। ପିଲାମାନେ ଜୀବନରେ ସଫଳତା ନିହାତି ଭାବରେ ପାଇଛ ଏବଂ ଏହି ସଫଳତାରେ ସନ୍ତୁଷ୍ଟ ହୁଅ ନାହିଁ, ଆଗକୁ ଆହୁରି ବଢ଼ିବାର ଅଛି। ନିଜର ଲକ୍ଷ୍ୟ ସାଧନ କର ଏବଂ ସେ ଲକ୍ଷ୍ୟ ଯେ ପର୍ଯ୍ୟନ୍ତ ତୁମେ ହାସଲ ନ କରିଛ ସେ ପର୍ଯ୍ୟନ୍ତ ଏହି ନିଷ୍ଠା, ତୁମର କର୍ମ ଏବଂ ତ୍ୟାଗ ଏହି ତିନୋଟି ଜିନିଷକୁ ଧରି ଜୀବନରେ ଆଗକୁ ଚାଲ ଏବଂ ସବୁବେଳେ ପଥରେ ଆଗକୁ ଚାଲ। ଏଇଭଳି ପ୍ରକାରର କର୍ମପନ୍ଥା ଅବଲମ୍ବନ କଲେ ନିହାତି ଭାବରେ ତୁମେ ଯେଉଁ ଲକ୍ଷ୍ୟକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛ ହାସଲ କରିପାରିବ ଏବଂ ଏତିକିରେ ସନ୍ତୁଷ୍ଟ ହୁଅ ନାହିଁ। ବହୁତ କିଛି କରିବାର ଅଛି, ବହୁତ ଆଗକୁ ଯିବାର ଅଛି। ସବୁରି ମୂଳରେ ବାପା ମାଆଙ୍କର ଆଶୀର୍ବାଦ। ବାପା ମାଆଙ୍କର ଆଶୀର୍ବାଦ ଯୁଆଡ଼େ ବି ଯାଉଛ ନେଇକି ଯାଅ ଏବଂ କେବେ ବି ହେଲେ ବାପା ମାଆଙ୍କ ମନରେ କଷ୍ଟ ଦେବ ନାହିଁ। ଏତିକି ଯଦି ପାଳନ କରିବ ନିହାତି ଭାବରେ ତୁମେ ଯାହା ଚାହୁଁଛ ତାହା କରିପାରିବ, ନୋ ଡାଉଟ୍। ଏବଂ ଏଠାରେ ଉପଦେଶ ତ ନୁହେଁ, ଗୋଟେ ଛୋଟିଆ ସାହାଯ୍ୟ ମାଗିବି ଅଭିଭାବକମାନଙ୍କ ଠାରୁ ଯେ ପିଲାଟି ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ତେଣୁ ଏହି ସ୍ୱତନ୍ତ୍ରତା ପିଲାମାନଙ୍କୁ ଦିଆଯିବା ଉଚିତ। ପିଲାଟିର ଯେଉଁ ଦିଗରେ ଯିବା ପାଇଁ ଚାହୁଁଛି, ଯାହା କରିବା ପାଇଁ ଚାହୁଁଛି ସେ ଦିଗକୁ ଆମକୁ ଦେଖିବାକୁ ପଡ଼ିବ, ନା କି ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ନା କି ନିଜର ସ୍ୱପ୍ନକୁ ପିଲାମାନଙ୍କ ଉପରେ ନଦୀ ଦେବା। ତେଣୁ ସେଇଟା ଭୁଲ। ତେଣୁ ପିଲାଟିର ଦିଗକୁ ଦେଖନ୍ତୁ, ନିଜର ସ୍ୱପ୍ନକୁ ପିଲା ଭିତରେ ଦେଖନ୍ତୁ ନାହିଁ। ଏବଂ ରହିବ ହେଡ଼ମାଷ୍ଟରଙ୍କ ପ୍ରତି ମୋର ଗୋଟିଏ ଛୋଟିଆ ଅନୁରୋଧ ଯେ ଆଜି ଆମେ ସୁକିନ୍ଦା ବ୍ଲକରେ ଦୁଇଟି A1 ଛାତ୍ର ପାଇଛେ। ଆସନ୍ତା ବର୍ଷ ଆମେ ଲକ୍ଷ୍ୟ ରଖିବା ଏବଂ ସେହି ଅନୁସାରେ କାର୍ଯ୍ୟ କରିବା ଯେମିତିକି ପ୍ରତ୍ୟେକ ବିଦ୍ୟାଳୟରୁ ଆଟଲିଷ୍ଟ 2 ଜଣ A1 ଆମେ ବାହାର କରିପାରିବା। ଏହିପରି ଲକ୍ଷ୍ୟ କଲେ ନିହାତି ଭାବରେ ସୁକିନ୍ଦାର ଶିକ୍ଷା ବ୍ୟବସ୍ଥା କେମିତି ଆସିବ ବୋଲି ମୁଁ ଭାବୁଛି। CRCCଙ୍କୁ ଧନ୍ୟବାଦ ଦେବି, ତାଙ୍କ କ୍ଲଷ୍ଟରରେ ଏଇଭଳି ପ୍ରକାର A1 ଛାତ୍ର ପାଇଛନ୍ତି ଏବଂ ସମସ୍ତ CRCଙ୍କ ପାଇଁ ଏହା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ତାଙ୍କ କ୍ଲଷ୍ଟରରେ ଗୋଟିଏ ଲେଖାଏଁ A1 ଛାତ୍ର ସିଏ ଖୋଜି ବାହାର କରନ୍ତୁ, ତାଙ୍କୁ ପର୍ସନାଲ ଗାଇଡ଼ କରନ୍ତୁ। ଏଇଭଳି ପ୍ରକାର ସମସ୍ତେ ଛୋଟିଆ ଛୋଟିଆ ଲକ୍ଷ୍ୟ ନେବା, ସୁକିନ୍ଦା ବ୍ଲକ ଆଗକୁ ବଢ଼ିବ।